ମଞ୍ଜୁଲତା ନାଥ। କଣ ପାଇଁ ଆସିଥିଲେ ରାଜୀବ ମେଡିକାଲ? ଆମର ଡାଇରିଆ ହେଇଥିଲା, ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଥିଲୁ। ଗଭର୍ଣ୍ଣମେଣ୍ଟ ମେଡିକାଲ ଯେତେବେଳେ ରେଫର କରିଦେଲେ, କହିଲେ ଆମେ ପାରିବୁନୁ, କଟକ ନେଇଯାଅ। ଆମ ପୁଅର ସାଙ୍ଗ ଥିଲା ଲିଟନର, ସିଏ ଆଉ ଆମ ପୁଅକୁ ସବୁବେଳେ ଏନି ଟାଇମ କହିଲା, ଫୋନ କରିକି ଆଉ ରଖେଇ ବସେଇ ଦେଲାନି, ଏଠିକି ନେଇ ଆ ଲିଟନ। ଆଉ ଡକ୍ଟର, ଆମ ପୁଅ ପଚାରିଲା, ଡକ୍ଟର ଅଛନ୍ତି ନା ମୁଁ ନେମି? ହଁ, ଅଛନ୍ତି, ତମେ ନେଇକି ଆସ, ଆମେ ଭଲ ହେଇଯିବ, ଆମେ ଭଲ କରିଦେମୁ। ଏଇରକମ କହି କହିକି ରାତି ମାନ ଫୋନ କରୁଛନ୍ତି, ଡକ୍ଟର ଆସୁନାହିଁ କି ଆଉ ଦେଖୁନି। ଏଇ ମାନେ ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି, ହଁ ଆସୁଛି, ଆସୁଛି, ଆସୁଛି କହିକି ତ ଏଇଆ କରୁଛନ୍ତି। ଆଉ ତାପରେ ତ ଦେଖିଲା ବେଳକୁ 12ଟା 1 ରାତିରେ କହିଲେ ନବା ପାଇଁ କଟକ। ଏ କହିଲେ ଆସୁଛନ୍ତି ତ, ତମେ ଛାନିଆ ହଉଛ କାହିଁକି? ଯେ ମୃତ୍ୟୁବରଣ କଲେ, ସେ ଆପଣଙ୍କର କଣ? ସେ ମୋ ଭଉଣୀ ଜୁଇଁ। ବୟସ କେତେ ହେବ ତାଙ୍କର? 60। ପିଲାପିଲି? ତିନିଟା ପୁଅ। ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି? ଆମେ ନ୍ୟାୟ ଚାହୁଁଛୁ। ମୋ ମୋ ଭଉଣୀ ଜୁଇଁ ଯୋଉ ରକମ ଥିଲା, ସିଏ ଆମକୁ ସେମିତିଆ ଦିଅନ୍ତୁ ଏ ଡକ୍ଟର, ନହେଲେ ମୁଁ ସେଇ ଡକ୍ଟରକୁ ମାରିମି। ତାକୁ ସେମିତିଆ ତା ଗୁଡ଼ ହାତ ଭାଙ୍ଗିକି ତାକୁ ମେଡିକାଲ ପକେଇମି, ପଠେଇମି, ପକେଇକି ମୁଁ ସିଏ ଯୋଉ ଇଞ୍ଜେକ୍ସନ ଦେଇକି ମାରିଛି, ମୁଁ ସେଇ ଇଞ୍ଜେକ୍ସନ ଦେଇକି ମାରିବି। ମୁଁ ଏତିକି କହୁଛି। ମାମୁଙ୍କର ଦେହ ଖରାପ ଥିଲା, ତାଙ୍କର ଡିହାଇଡ୍ରେସନ ହେଇଥିଲା, ତାଙ୍କୁ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଥିଲେ। ତାପରେ ରହିବା ପାଇଁ ସେଠି ଅସୁବିଧା ବୋଲି ପ୍ରାଇଭେଟକୁ ନେଇକି ଆସିଲେ। ନେଇକି ଆସିଲା ପରେ ତାପରେ ତ କାଲି ରାତି 12ଟା ବେଳକୁ ନେଇକି ଆସିଛନ୍ତି, ସକାଳୁ ଡେଥ୍ ବୋଲି ଡିକ୍ଲେୟାର କରିଛନ୍ତି। ଆଉ କଣ ଟ୍ରିଟମେଣ୍ଟ ହେଇଛି? କୌଣସି ଡକ୍ଟର କଣ ଟ୍ରିଟମେଣ୍ଟ? ଟ୍ରିଟମେଣ୍ଟ କିଛି ଡକ୍ଟର ରାତିର କିଛି କୌଣସି ଡକ୍ଟର ଦେଖିନାହାନ୍ତି। ସକାଳୁ ଗୋଟେ ଇଞ୍ଜେକ୍ସନ ଦେଇଛନ୍ତି ଆଉ 10 ମିନିଟ୍ ପରେ ମାମୁଙ୍କ ଡେଥ୍ ହେଇଛି। କଣ ଇଞ୍ଜେକ୍ସନ, ସେ ପ୍ରେସକ୍ରିପସନ ଆପଣ ଲିଖିତ ଅଛି, ପ୍ରେସକ୍ରିପସନ ଆପଣଙ୍କ ପାଖରେ? ମୁଁ ଏବେ ଆସିକି ପହଞ୍ଚିଲି, ଏବେ ଜଷ୍ଟ ମାନେ ସକାଳୁ ଖବର ଶୁଣିଥିଲି। ମେଡିକାଲ ଅବହେଳା ନିଶ୍ଚିତ ହେଇଥିବ। ଆଉ ମୁଁ ଆମେ କଣ ଭାବିମୁ ଆଉ? କଣ ଚାହୁଁଛନ୍ତି? ଆମେ ଚାହୁଁଛୁ ମେଡିକାଲ ଉପରେ କିଛି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନଉ, ମେଡିକାଲକୁ ବନ୍ଦ କରାଯାଉ। ଭଦ୍ରକରେ ଏଭଳି ବାରମ୍ବାର ଘଟଣା ଘଟୁଛି ଅନେକ ବିଭିନ୍ନ ନର୍ସିଂ ହୋମରେ। ଦେଖନ୍ତୁ, ଦେଖନ୍ତୁ, ଘଟଣା ଘଟିବା ପରେ ଆମେ ଯଦି କୌଣସି ପ୍ରକାର ଆମ ପ୍ରଶାସନ କିଛି ଆକ୍ସନ ନ ନେବ, ସେମାନଙ୍କ ମନ ମୋଟା ହବ, ସେମାନେ ତାଙ୍କ ହିସାବରେ କାମ କରିବେ। ତ ପ୍ରଶାସନ ସେ ବିଷୟରେ ମାନେ ପୁରା ଟାଇଟ୍ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମର ଯିଏ ରହିଲେ, ଆମର ତ ଭଦ୍ରକର ମନ୍ତ୍ରୀ ଅଛନ୍ତି, ଆମର ମାନେ ଏମଏଲଏ ବି ଅଛନ୍ତି, ଏମପି ଅଛନ୍ତି ଭଦ୍ରକର, ସେମାନେ ତ ସେ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର।